ଦର୍ଶକ ବନ୍ଧୁ, ମୁକେଶ ଅମ୍ବାନୀ କୁହନ୍ତି ପଇସା ରୋଜଗାର କରିବା କଷ୍ଟକର ନୁହେଁ, କେବଳ ନିୟମ ଗୁଡ଼ିକୁ ବୁଝିବା ହିଁ ଜରୁରୀ। ରତନ ଟାଟା କୁହନ୍ତି ଯେଉଁ ଲୋକମାନେ ପଇସାର ସଠିକ ବ୍ୟବହାର ଜାଣନ୍ତି ନାହିଁ ସେମାନେ ଯେତେ ବି ରୋଜଗାର କରନ୍ତୁ ନା କାହିଁକି କେବେ ବି ଧନୀ ହୋଇପାରିବେ ନାହିଁ। ଧୀରୁ ଭାଇ ଅମ୍ବାନୀ କହୁଥିଲେ ବଡ଼ ସ୍ୱପ୍ନ ଦେଖ କିନ୍ତୁ ତାଠାରୁ ବି ବଡ଼ ପଇସାର ଶୃଙ୍ଖଳା ରଖ। ପ୍ରତ୍ୟେକ କୋଟିପତିଙ୍କ ଚିନ୍ତାଧାରାରେ ଗୋଟିଏ କଥା ସମାନ ଥାଏ, ପଇସା ରୋଜଗାର କରିବା ନୁହେଁ, ପଇସାକୁ ଚଲେଇବା ଶିଖ। ପ୍ରତ୍ୟେକ କୋଟିପତି, ପ୍ରତ୍ୟେକ ଧନୀ ବ୍ୟକ୍ତି, ପ୍ରତ୍ୟେକ ଫାଇନାନ୍ସିଆଲ ଏକ୍ସପର୍ଟଙ୍କ ପାଖରେ ଗୋଟିଏ ରୁଲ ବୁକ୍ ଥାଏ। ପଇସାର କିଛି ଏମିତି ନିୟମ ଅଛି ଯାହାକୁ ଏହି ଲୋକମାନେ ଆଖି ବନ୍ଦ କରି ମାନିଥାନ୍ତି। ଆଉ ଯିଏ ଏହି 8ଟି ନିୟମ ବୁଝି ଯାଇଥାଏ ସେ ଗାଁରେ ରହୁ କି ସହରରେ, ପାଠ ପଢିଥାଉ କି ପାଠ ନ ପଢିଥାଉ, ତାକୁ କୋଟିପତି ହେବାରୁ କେହି ଅଟକେଇ ପାରିବେ ନାହିଁ। ଆଉ ଯିଏ ଏହି ନିୟମ ଗୁଡ଼ିକୁ ଅଣଦେଖା କଲା ସେ ଯେତେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କଲେ ମଧ୍ୟ ପ୍ରତି ମାସ ଶେଷରେ ତା ପାଖରେ ସେଇ ସମାନ ପ୍ରଶ୍ନ ଥିବ, ଏତେ ଟଙ୍କା ରୋଜଗାର କରୁଥିଲି ପଇସା ଗଲା କୁଆଡେ। ଏହି ଭିଡିଓରେ ଆମେ ଆପଣଙ୍କୁ ପଇସାର ଏମିତି 8ଟି ନିୟମ ବିଷୟରେ କହିବାକୁ ଯାଉଛୁ ଯାହା ପ୍ରତ୍ୟେକ କୋଟିପତିଙ୍କ ଜୀବନର ଏକ ଅଂଶ। ଆଉ ନମ୍ବର 5 ଆଉ 7 এই ଦୁଇଟି ନିୟମ ଯଦି ଆପଣ ଆଜି ହିଁ ଆପଣେଇ ନେବେ ତେବେ ଆସନ୍ତା 2 ବର୍ଷ ମଧ୍ୟରେ ଆପଣଙ୍କର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଭାବେ ବଦଳିଯିବ। ଦର୍ଶକ ବନ୍ଧୁ, ଏହା ହେଉଛି ପ୍ରାକ୍ଟିକାଲ ରୁଲ୍ସ ଯାହାକୁ ଧନୀ ଲୋକମାନେ ଫଲୋ କରିଥାନ୍ତି ଆଉ ଗରିବ ଲୋକମାନେ ଅଣଦେଖା କରିଦେଇଥାନ୍ତି। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଯିଏ ବୁଝିଗଲା ସେ କୋଟିପତି ହେଇଯିବ। ନିୟମ ନମ୍ବର 1, ପଇସା କେବଳ ରୋଜଗାର କରିବାର ଖେଳ ନୁହଁ ବରଂ ବଞ୍ଚାଇବା ଏବଂ ନିବେଶ କରିବାର ଖେଳ। ସାଧାରଣତଃ ଲୋକମାନେ ଭାବନ୍ତି ଯେ ଅଧିକ ରୋଜଗାର କଲେ ହିଁ ଧନୀ ହୁଅନ୍ତି, କିନ୍ତୁ ସତ୍ୟଟା ଏହାର ଓଲଟା। ଧନୀ ସେ ନୁହଁ ଯିଏ ଅଧିକ ରୋଜଗାର କରେ, ଧନୀ ସେ ହୋଇଥାଏ ଯିଏ ରୋଜଗାର କରି ପଇସାକୁ ବଞ୍ଚାଏ ଏବଂ ସଠିକ ଜାଗାରେ ନିବେଶ କରିଥାଏ। ୱାରେନ୍ ବଫେଟ୍ ଦୁନିଆର ସବୁଠାରୁ ଧନୀ ନିବେଶକ ମାନଙ୍କ ମଧ୍ୟରୁ ଜଣେ। ତାଙ୍କର ନେଟୱର୍ଥ 100 ବିଲିୟନରୁ ଅଧିକ। କିନ୍ତୁ ଜାଣନ୍ତି ସେ ଆଜି ବି କଣ କରନ୍ତି? 60 ବର୍ଷ ପୁରୁଣା ସେଇ ଘରେ ସେ ଆଜି ବି ରହୁଛନ୍ତି। ଅଯଥା ଖର୍ଚ୍ଚକୁ ସେ ବହୁତ ଘୃଣା କରନ୍ତି। ସେ 13 ବର୍ଷ ବୟସରୁ ଇନଭେଷ୍ଟିଂ ଆରମ୍ଭ କରିଥିଲେ। ଆଜି ତାଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, କାରଣ ସେ ନିଜ ରୋଜଗାରକୁ କେବେ ଉଡାଇ ନାହାନ୍ତି ବରଂ ସିଷ୍ଟମରେ ଲଗେଇଛନ୍ତି। ତାଙ୍କର ଫେମସ ଡାଇଲଗ ଗୋଟେ ଅଛି ଯୋଉଟା କି ଖର୍ଚ୍ଚ କରିବା ପରେ ଯାହା ବଞ୍ଚିଲା ତାକୁ ସଞ୍ଚୟ କରନ୍ତୁ ନାହିଁ, ବରଂ ପ୍ରଥମେ ସଞ୍ଚୟ କରନ୍ତୁ ଏବଂ ତାପରେ ଯାହା ବଞ୍ଚିବ ତାକୁ ଖର୍ଚ୍ଚ କରନ୍ତୁ। ଅର୍ଥାତ୍ ପ୍ରଥମେ ଆମେ ବଞ୍ଚେଇବା ତାହାପରେ ଖର୍ଚ୍ଚ କରିବା। ଏହା ହିଁ କୋଟିପତି ମାନଙ୍କର ପ୍ରଥମ ନିୟମ। ରୋଜଗାରକୁ ସମ୍ଭାଳନ୍ତୁ, ସଞ୍ଚୟ ବଢାନ୍ତୁ ଏବଂ ପଇସାକୁ ଏମିତି ଜାଗାରେ ଲଗାନ୍ତୁ ଯେମିତି ସେ ଆପଣଙ୍କ ପାଇଁ କାମ କରିବ। ଯେଉଁ ଲୋକମାନେ କୋଟି କୋଟି ଟଙ୍କା ରୋଜଗାର କରି ସବୁ ଉଡେଇ ଦେଇଥାନ୍ତି ସେମାନେ ଜୀବନ ସାରା ଦୌଡୁଥାନ୍ତି, ଜୀବନ ସାରା ଖଟୁଥାନ୍ତି। ଆଉ ଯେଉଁମାନେ ହଜାର ହଜାର ଟଙ୍କା ରୋଜଗାର କରି ମଧ୍ୟ ସଞ୍ଚୟ କରିଥାନ୍ତି ସେମାନେ ଧୀରେ ଧୀରେ କୋଟିପତି ହେଇଯାନ୍ତି। ନିୟମ ନମ୍ବର 2, ରୋଜଗାରର ଅନେକ ରାସ୍ତା ତିଆରି କରନ୍ତୁ, ଗୋଟେ ନୁହଁ ଅତି କମରେ 3ଟି। କେବଳ ଗୋଟିଏ ଇନକମ୍ ସୋର୍ସ ଉପରେ ନିର୍ଭର କରିବା ସବୁଠାରୁ ବଡ଼ ଫାଇନାନ୍ସିଆଲ ରିସ୍କ। ଆପଣ ମୁକେଶ ଅମ୍ବାନୀକୁ ହିଁ ଦେଖି ନିଅନ୍ତୁ। ଯେତେବେଳେ ରିଲାଏନ୍ସ କେବଳ ତେଲ ଏବଂ ଗ୍ୟାସ ବ୍ୟବସାୟ ଥିଲା ସେତେବେଳେ ବି ତାହା ଏକ ବଡ଼ ବ୍ୟବସାୟ ଥିଲା, କିନ୍ତୁ ମୁକେଶ ଅମ୍ବାନୀ ସେତିକିରେ ଅଟକି ନଥିଲେ। ସେ ଜିଓ ଆରମ୍ଭ କଲେ, ତାପରେ ରିଲାଏନ୍ସ ରିଟେଲ, ତାପରେ ଡିଜିଟାଲ ସେକ୍ଟର। ଆଜି ରିଲାଏନ୍ସ ପାଖରେ 10ରୁ ଅଧିକ ରୋଜଗାର ମାଧ୍ୟମ ଅଛି। ଏହା ହିଁ କାରଣ ଯେ ଯଦି ଗୋଟିଏ ସେକ୍ଟର ତଳକୁ ମଧ୍ୟ ଖସିଯାଏ ତଥାପି କମ୍ପାନୀର କ୍ୟାଶ ଫ୍ଲୋ ବନ୍ଦ ହେବ ନାହିଁ। ଏହାକୁ ଛୋଟ ସ୍ତରରେ ଆପଣ ବୁଝନ୍ତୁ। ଯଦି ଆପଣ କେବଳ ଚାକିରି କରୁଛନ୍ତି ତେବେ ଆପଣଙ୍କ ରୋଜଗାର ଏକ ଦୁର୍ବଳ ସୂତା ଉପରେ ଝୁଲୁଥାଏ, କିନ୍ତୁ ଯଦି ଆପଣଙ୍କର ଏକ ସାଇଡ୍ ବିଜନେସ୍ ଅଛି, ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ ଅଛି କିମ୍ବା ଡିଜିଟାଲ ପ୍ଲାଟଫର୍ମରୁ ଇନକମ୍ ଆପଣଙ୍କର ଅଛି, ଆପଣ ହଠାତ୍ ଗରିବ ହେଇପାରିବେ ନାହିଁ। ଧନୀ ଲୋକମାନେ କେବେ ବି ଗୋଟିଏ ଟୋକେଇରେ ସବୁ ଅଣ୍ଡା ରଖନ୍ତି ନାହିଁ। ସେମାନଙ୍କର ପାଖରେ ସବୁବେଳେ ମଲ୍ଟିପୁଲ ସୋର୍ସେସ୍ ଅଫ୍ ଇନକମ୍ ଥାଏ। କେବଳ ଗୋଟିଏ ଇନକମରେ ବଞ୍ଚୁଥିବା ମଣିଷ କେବେ ବି ଧନୀ ହୋଇପାରିବ ନାହିଁ। ନିୟମ ନମ୍ବର 3, ପଇସା ସେଇଠି ଲଗାନ୍ତୁ ଯେଉଁଠି ତାହା ବଢିବ, ଖର୍ଚ୍ଚରେ ନୁହେଁ ଆସେଟ୍ସରେ ଲଗାନ୍ତୁ। ଖର୍ଚ୍ଚ ଆପଣଙ୍କୁ ଦେଖାଣିଆ ସୁଖ ଦିଏ କିନ୍ତୁ ଆସେଟ୍ସ ଆପଣଙ୍କୁ ସ୍ୱାଧୀନତା ଦିଏ। ରବର୍ଟ କିଓସାକି, ଯେ ରିଚ୍ ଡାଡ୍ ଆଉ ପୁଅର୍ ଡାଡ୍ର ଲେଖକ, ସେ କୋଟି କୋଟି ସମ୍ପତ୍ତିର ମାଲିକ, ସେ କୁହନ୍ତି ଗରିବ ଲୋକ ଦାମୀ ବାଇକ୍, ମୋବାଇଲ, କପଡ଼ା ଆଉ ଇଏମଆଇରେ ଗାଡ଼ି କିଣିଥାନ୍ତି। ଆଉ ଏହି ସବୁ ହେଉଛି ଲାଇବିଲିଟି, ଅର୍ଥାତ୍ ଖର୍ଚ୍ଚ ବଢାଉଥିବା ଜିନିଷ। ଧନୀ ଲୋକ ପ୍ରଥମେ ସେଇ ଜିନିଷ କିଣନ୍ତି ଯାହା ପଇସା ରୋଜଗାର କରିଦିଏ, ଯେମିତିକି ଜମି, ସେୟାର, ରେଣ୍ଟାଲ ପ୍ରପର୍ଟି, ଅନଲାଇନ ବିଜନେସ କିମ୍ବା ରୟାଲିଟି ଦେଉଥିବା ଡିଜିଟାଲ ଆସେଟ୍ସ। ଏହି ଉଦାହରଣ ଆପଣ ବୁଝନ୍ତୁ। ଜଣେ ବ୍ୟକ୍ତି 15 ଲକ୍ଷ ଟଙ୍କାର କାର କିଣିଲା, ପ୍ରତି ମାସରେ କିସ୍ତି, ପେଟ୍ରୋଲ ଖର୍ଚ୍ଚ, ମେଣ୍ଟେନାନ୍ସ ଖର୍ଚ୍ଚ ଏବଂ ଅନ୍ୟ ଜଣେ ବ୍ୟକ୍ତି ସେଇ ଜାଗାରେ 1 ଲକ୍ଷ ଟଙ୍କାରେ ଗୋଟେ ପ୍ଲଟ କିଣି ତାକୁ ଭଡା ଦେଇଦେଲା। ପ୍ରତି ମାସରେ ତାର ଇନକମ୍ ଆସିଲା। ପ୍ରଥମ ବ୍ୟକ୍ତି ଜଣକ କେବଳ ଟଙ୍କା ଉଡେଇବାକୁ ଲାଗିଲେ
ଲାଗିଲା ଆଉ ଦ୍ୱିତୀୟ ବ୍ୟକ୍ତି ଜଣକ ଟଙ୍କା ରୋଜଗାର କରିବାକୁ ଲାଗିଲା। ଧନୀ ଲୋକମାନେ ପ୍ରଥମେ ଆସେଟ୍ସ ପ୍ରସ୍ତୁତ କରନ୍ତି ଆଉ ତାପରେ ସେଇ ଆସେଟ୍ସର ଇନକମରୁ ନିଜର ଖର୍ଚ୍ଚ କରନ୍ତି ଆଉ ଗରିବ ଲୋକମାନେ ପ୍ରଥମେ ଖର୍ଚ୍ଚ କରନ୍ତି ଏବଂ ପରେ ଋଣ ଜାଲରେ ଫସିଯାଆନ୍ତି। ସେଇଥିପାଇଁ ଆସେଟ୍ସ କିଣନ୍ତୁ, ଇଏମଆଇ ନୁହେଁ। ଏହା ହିଁ କୋଟିପତି ମାନଙ୍କର ନିୟମ। ନମ୍ବର 4, ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ବୁଝନ୍ତୁ। ଏହା ହେଉଛି ଧନୀ ଲୋକମାନଙ୍କର ମ୍ୟାଜିକ୍। ପଇସାରୁ ପଇସା କେମିତି ତିଆରି ହୁଏ? ସମୟ ଆଉ ଧୈର୍ଯ୍ୟ ଦ୍ୱାରା ପଇସାରୁ ପଇସା ତିଆରି ହୋଇଥାଏ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅର୍ଥାତ୍ ଚକ୍ରବର୍ତ୍ତୀ ସୁଧ, ଏହା ହେଉଛି ସେହି ଶକ୍ତି ଯାହା ଧୀରେ ଧୀରେ ଆପଣଙ୍କ ସମ୍ପତ୍ତିକୁ ଏକ ପାହାଡ଼ ବନାଇ ଦିଏ। ରାକେଶ ଝୁନଝୁନୱାଲା 1985 ମସିହାରେ ସେୟାର ବଜାରରେ ମାତ୍ର 5,000 ଟଙ୍କାରୁ ସେ ଆରମ୍ଭ କରୁଥିଲେ। କୌଣସି ବଡ଼ ବ୍ୟବସାୟ ନଥିଲା କି କୌଣସି ବଡ଼ ଫ୍ୟାକ୍ଟ୍ରି ନଥିଲା। ବାସ୍ ଏତିକି ସେ ବୁଝିଥିଲେ ଯେ ପଇସାକୁ ସମୟ ଦିଅ ଏବଂ ସଠିକ ଜାଗାରେ ଲଗାଅ। ସେ ଟାଇଟନ୍ ଆଉ ଲୁପିନ୍ ଭଳି କମ୍ପାନୀ ଗୁଡ଼ିକରେ ଦୀର୍ଘ ସମୟ ପାଇଁ ଇନଭେଷ୍ଟ କରେ। 30 ବର୍ଷରୁ 35 ବର୍ଷ ପରେ ସେହି 5,000 ଟଙ୍କାର ଆରମ୍ଭ ସହିତ ତାଙ୍କର ନେଟୱର୍ଥ 40,000 କୋଟି ଟଙ୍କାରୁ ମଧ୍ୟ ଅଧିକ ହୋଇଗଲା ଏବଂ ଏହି ସବୁ ସମ୍ଭବ ହେଲା କେବଳ କମ୍ପାଉଣ୍ଡ ଗ୍ରୋଥ ଯୋଗୁଁ। କମ୍ପାଉଣ୍ଡ ଇଣ୍ଟରେଷ୍ଟର ନିୟମ କହେ ପଇସା ଯେତେ ଅଧିକ ସମୟ ପର୍ଯ୍ୟନ୍ତ ରଖିବ, ଠିକ ଜାଗାରେ ଲଗେଇବ, ତାହା ସେତେ ଶୀଘ୍ର ବଢିବ। ଛୋଟ ଛୋଟ ଇନଭେଷ୍ଟମେଣ୍ଟକୁ ସମୟ ଦିଅନ୍ତୁ, ସେଗୁଡ଼ିକ ଗଛ ବନିବେ, ଫଳ ଦେବେ ଏବଂ ଶେଷରେ ଆର୍ଥିକ ସ୍ୱାଧୀନତା ଆଣିଦେବେ। ଧନୀ ଲୋକମାନେ ଧୈର୍ଯ୍ୟ ରଖନ୍ତି, ଦୂରଦୃଷ୍ଟି ରଖନ୍ତି ଏବଂ ଜିତିଥାନ୍ତି। କମ୍ପାଉଣ୍ଡ ଇଣ୍ଟରେଷ୍ଟ କୋଟିପତି ହେବାର ସବୁଠୁ ବିଶ୍ୱାସଯୋଗ୍ୟ ରାସ୍ତା, କିନ୍ତୁ ସେଥିପାଇଁ ସମୟ ଏବଂ ଧୈର୍ଯ୍ୟ ଦରକାର। ନମ୍ବର 5, ଭୁଲରୁ ଶିଖନ୍ତୁ କିନ୍ତୁ ବାରମ୍ବାର ସେହି ସମାନ ଭୁଲ କରନ୍ତୁ ନାହିଁ। ପଇସା ମାମଲାରେ ଭୁଲ ହେଉଛି ଏକ ଶିକ୍ଷା, କିନ୍ତୁ ବାରମ୍ବାର ସେହି ଏକା ଭୁଲ କରିବା ଦେବାଳିଆପଣର ଲକ୍ଷଣ। ଅନିଲ ଆମ୍ବାନୀ ଏକ ସମୟରେ ଦେଶର ଟପ୍ 10 ଧନୀଙ୍କ ମଧ୍ୟରେ ଥିଲେ। ତାଙ୍କ କମ୍ପାନୀ ଗୁଡ଼ିକର ଭ୍ୟାଲୁ 90,000 କୋଟିରୁ ଅଧିକ ଥିଲା, କିନ୍ତୁ ସେହି ଏକା ଭୁଲ ବାରମ୍ବାର କଲେ। ନୂଆ ନୂଆ କମ୍ପାନୀ ଆରମ୍ଭ କଲେ, ବ୍ୟାଙ୍କରୁ ପ୍ରଚୁର ଋଣ ନେଲେ ଏବଂ କୌଣସି ଦୃଢ଼ ଯୋଜନା ବିନା ପଇସା ଲଗେଇ ଚାଲିଲେ। ତାପରେ କଣ ହେଲା? ଧୀରେ ଧୀରେ କମ୍ପାନୀ ଗୁଡ଼ିକ ବୁଡ଼ିବାକୁ ଲାଗିଲା, ସେୟାର ପ୍ରାଇସ୍ ଖସିଗଲା ଏବଂ ସୁଧ ବଢି ଚାଲିଲା। 2020 ସୁଦ୍ଧା ସେ କୋର୍ଟରେ ନିଜକୁ ଜିରୋ ନେଟୱର୍ଥ ଥିବା ବ୍ୟକ୍ତି ବୋଲି ଘୋଷଣା କଲେ। ଅପରପକ୍ଷରେ ମୁକେଶ ଅମ୍ବାନୀ ଧୀରେ ଧୀରେ ଗ୍ରୋଥ କରୁଥିଲେ, ଚିନ୍ତା କରି ନିବେଶ କଲେ, ଋଣକୁ ନିୟନ୍ତ୍ରଣରେ ରଖିଲେ ଏବଂ ଆଜି ସେ ଭାରତର ସବୁଠାରୁ ଧନୀ ବ୍ୟକ୍ତି। ପ୍ରଥମ ଭୁଲ ଚଳିବ ଯଦି ସେଥିରୁ ଆମକୁ କିଛି ଶିଖିବାକୁ ମିଳେ, କିନ୍ତୁ ଇମୋସନ୍ସରେ ଆସି ଲୋଭରେ ପଡ଼ି ବିନା ଶିଖି ସେହି ସମାନ ଭୁଲ କରିବା ହେଉଛି ଗରିବ ହେବାର ଫୁଲ୍ ପ୍ରୁଫ୍ ତରିକା। ଧନୀ ଲୋକ ନିଜ ଭୁଲକୁ ଡାଏରୀରେ ଲେଖିଥାନ୍ତି ଆଉ ଗରିବ ଲୋକ ସେହି ଭୁଲକୁ ବାରମ୍ବାର ରିପିଟ୍ କରିଥାନ୍ତି। ନମ୍ବର 7, ଧନୀ ଲୋକ ଖର୍ଚ୍ଚ କରିବା ପୂର୍ବରୁ ଭାବିଥାନ୍ତି ଆଉ ଗରିବ ଲୋକ ଖର୍ଚ୍ଚ କରି ସାରିବା ପରେ ଅନୁତାପ କରିଥାନ୍ତି। ପଇସା କେମିତି ଖର୍ଚ୍ଚ କରିବାକୁ ହେବ, ଏହି ଚିନ୍ତାଧାରା ହିଁ ସ୍ଥିର କରେ ଯେ ଆପଣ କୋଟିପତି ବନିବେ ନା କରଜଦାର ବନିବେ। ୱାରେନ୍ ବଫେଟ୍ ଦୁନିଆର ସବୁଠାରୁ ଧନୀ ଏବଂ ସମଝଦାର ଇନଭେଷ୍ଟର ଭାବରେ ଗଣାଯାଇଥାନ୍ତି, କିନ୍ତୁ ଆଜି ବି ସେ ସେହି ପୁରୁଣା ଗାଡ଼ି ଚଲେଇଥାନ୍ତି, ସେହି ପୁରୁଣା ଘରେ ରୁହନ୍ତି ଯାହାକୁ ସେ 1958 ମସିହାରେ କିଣିଥିଲେ। କୌଣସି ଦେଖାଣିଆ ଆପଣ ନାହିଁ କି କୌଣସି ଫାଲତୁ ଖର୍ଚ୍ଚ ନାହିଁ। ପ୍ରତ୍ୟେକ ଖର୍ଚ୍ଚ ପୂର୍ବରୁ ସେ ଭାବନ୍ତି କଣ ଏହା ଦ୍ୱାରା ମୋର ଭ୍ୟାଲୁ ବଢ଼ିବ। ସେ କୁହନ୍ତି ଯଦି ଆପଣ ସେହି ଜିନିଷ ଗୁଡ଼ିକୁ କିଣିବେ ଯାହାର ଆପଣଙ୍କର ଆବଶ୍ୟକତା ନାହିଁ, ତେବେ ଖୁବ୍ ଶୀଘ୍ର ଆପଣଙ୍କୁ ନିଜର ଜରୁରୀ ଜିନିଷ ଗୁଡ଼ିକୁ ବିକ୍ରି କରିବାକୁ ପଡ଼ିବ। ଏବେ ଦେଖନ୍ତୁ ସାଧାରଣ ଲୋକଙ୍କୁ ମାର୍କେଟରେ ସେଲ୍ ଲାଗିବା ମାତ୍ରେ ହିଁ କାର୍ଡ ସ୍ୱାଇପ୍, ଇଏମଆଇ ମାଧ୍ୟମରେ ମୋବାଇଲ, ବ୍ରାଣ୍ଡେଡ୍ କପଡ଼ା, ବାଇକ୍, ବୁଲିବା ପାଇଁ ଲୋନ୍, ଭାବିବା ପାଇଁ ସମୟ ସେତେବେଳେ ଆସେ ଯେତେବେଳେ ବ୍ୟାଙ୍କ ବାଲା ଫୋନ କରେ। ସେଲ୍ଫ କଣ୍ଟ୍ରୋଲ ନଥାଏ। ଯେ ନିଷ୍ଠୁର ସତ୍ୟ ଏହା ଯେ ଗରିବ ଲୋକ ନିଜକୁ ଖର୍ଚ୍ଚ କରିବାରୁ ଅଟକାଇ ପାରନ୍ତି ନାହିଁ, କିନ୍ତୁ ଧନୀ ଲୋକ ଖର୍ଚ୍ଚ କରିବା ପୂର୍ବରୁ ନିଜକୁ ପ୍ରଶ୍ନ କରନ୍ତି। ଫରକ ଏଠି ପଇସାର ନୁହେଁ, ଏଠି ଫରକ ହେଉଛି ଚିନ୍ତାଧାରାର। ନମ୍ବର 7, ନଲେଜ, ଜ୍ଞାନ ଉପରେ ନିବେଶ କରନ୍ତୁ, ନିଜର ସଉକ ଦେଖାଣିଆପଣରେ ନୁହେଁ। ଧନୀ ଲୋକଙ୍କର ସବୁଠୁ ବଡ଼ ରହସ୍ୟ ହେଉଛି ଶିଖିବା ଏବଂ ସବୁବେଳେ ଶିଖୁଥିବା। ବିଲ୍ ଗେଟ୍ସଙ୍କ ପାଖରେ ଯେତେବେଳେ ଲକ୍ଷ ଲକ୍ଷ ଡଲାର ଥିଲା, ସେତେବେଳେ ବି ସେ ନିଜ ସମୟ ଏବଂ ପଇସା ବହି ପଢ଼ିବାରେ ଓ ଶିଖିବାରେ ଲଗାଉଥିଲେ। ଆଜି ବି ବିଲ୍ ଗେଟ୍ସ ପ୍ରତିଦିନ 1 ଘଣ୍ଟା ବହି ପଢ଼ନ୍ତି ଏବଂ ସେ ନିଜେ କୁହନ୍ତି ସଫଳତାର ଚାବିକାଠି ହେଉଛି ନିରନ୍ତର ଶିଖିବା। ଇଲନ ମସ୍କ ସେ ମଧ୍ୟ ବହି ପଢ଼ି ରକେଟ୍ ଏବଂ ଇଲେକ୍ଟ୍ରିକ୍ କାର୍ ବିଷୟରେ ଲେଖିଛନ୍ତି। ସେ ପେପାଲ୍, ଟେସ୍ଲା ଏବଂ ସ୍ପେସ୍ଏକ୍ସ ଭଳି କମ୍ପାନୀ ଗୁଡ଼ିକ ତିଆରି କଲେ, କିନ୍ତୁ ତାଙ୍କର ଅଧିକାଂଶ ସମୟ ଲର୍ଣ୍ଣିଂରେ ହିଁ କଟିଥାଏ। ଇଲନ ମସ୍କ କେବେ ବି କୌଣସି ଫ୍ୟାନ୍ସି ଜିନିଷ ପଛରେ ପଡ଼ିବା, ଫ୍ୟାନ୍ସି ଜିନିଷକୁ କିଣିବା ଏସବୁରେ ସମୟ ନଷ୍ଟ କରନ୍ତି ନାହିଁ। ସେ ସବୁବେଳେ ନୂଆ ନୂଆ କନସେପ୍ଟ ଶିଖିବାରେ ବ୍ୟସ୍ତ ରହିଥାନ୍ତି। ଏବେ ଦେଖନ୍ତୁ ସାଧାରଣ ଲୋକ କଣ କରନ୍ତି, ସେମାନେ ଦେଖେଇ ହେବା ପାଇଁ ଦାମୀ କପଡ଼ା, ଗାଡ଼ି ଏବଂ ଗ୍ୟାଜେଟ୍ସ ଆଦି କିଣିଥାନ୍ତି, ଯଦିଓ ଧନୀ ଲୋକମାନେ ନିଜ ପଇସା ଏବଂ ସମୟ ନୂଆ ଜିନିଷ ଶିଖିବାରେ ଲଗେଇଥାନ୍ତି। ଧନୀ ଲୋକମାନଙ୍କ ପାଇଁ ଦେଖାଣିଆପଣ ନୁହେଁ, ନଲେଜ ଇଜ ଦ ନ୍ୟୁ କରେନ୍ସି। ଜ୍ଞାନ ହିଁ ନୂଆ ମୁଦ୍ରା। ନିଜର ବିକାଶ କରିବାକୁ ହେଲେ ପଇସା ସେଇଥିରେ ଲଗାନ୍ତୁ, ଦାମୀ ଫୋନ ଏବଂ କପଡ଼ାରେ ନୁହେଁ।
ବହି ଏବଂ ନୂଆ ସ୍କିଲ୍ ଶିଖିବାରେ ଲଗାନ୍ତୁ। ନମ୍ବର 8, ସଠିକ ସମୟରେ ନିଷ୍ପତ୍ତି ନିଅନ୍ତୁ। ବିଳମ୍ବରେ ଭାବିଲେ କ୍ଷତି ହୁଏ। କୋଟିପତି ଲୋକମାନେ ସେ ସବୁବେଳେ ସୁଯୋଗକୁ ଚିହ୍ନି ପାରନ୍ତି ଏବଂ ସଠିକ ସମୟରେ ସଠିକ ନିଷ୍ପତ୍ତି ନିଅନ୍ତି। ଆପଣ ଜେଫ୍ ବେଜୋସ୍ ଯେତେବେଳେ ଆମାଜନ ଆରମ୍ଭ କରିଥିଲେ, ସେତେବେଳେ ବହି ବିକ୍ରି କରିବା ବ୍ୟତୀତ ସେଥିରେ କିଛି ନଥିଲା, କିନ୍ତୁ ସେ ସଠିକ ସମୟରେ ନିଷ୍ପତ୍ତି ନେଲେ ଯେ ଏହାକୁ ଏକ ଇ କମର୍ସ ପ୍ଲାଟଫର୍ମରେ ବଦଳାଇ ଦେବେ, ଯେଉଁଠି ବହି ତ କେବଳ ଏକମାତ୍ର ଆରମ୍ଭ ଥିଲା, ବାକି ସବୁ ଜିନିଷ ମଧ୍ୟ ବିକ୍ରି ହେବ। ତାଙ୍କର ବିଶ୍ୱାସ ଥିଲା ପୂର୍ବରୁ ସ୍ଥିର କରିନେବେ ଯେ ଆପଣ କେବଳ ସେହି କାମ କରିବେ ଯାହା ସହଜ, ତେବେ ଆପଣ ଜୀବନରେ କେବେ ବି କେଉଁଠି ପହଞ୍ଚି ପାରିବେ ନାହିଁ। ୱାରେନ୍ ବଫେଟ୍ ମଧ୍ୟ କେବେ ସମୟ ନଷ୍ଟ କରିନାହାନ୍ତି। ଯେତେବେଳେ ତାଙ୍କୁ ଲାଗିଲା ଯେ କୋକା କୋଲାରେ ନିବେଶ କରିବା ସଠିକ ସମୟ ଆସିଯାଇଛି, ସେ କୌଣସି ଦ୍ୱନ୍ଦ୍ୱରେ ନ ପଡ଼ି $300 କୋଟି ନିବେଶ କରିଥିଲେ। ଆଜି ସେହି ନିବେଶ କୋଟି କୋଟି ଟଙ୍କାର ମୁନାଫା ଦେଇ ସାରିଛି। ଆପଣଙ୍କ ସମୟ ବହୁତ ମୂଲ୍ୟବାନ। ଠିକ ସୁଯୋଗ ମିଳିଲେ ନିଷ୍ପତ୍ତି ନ ନେବା ଏବଂ ବହୁତ ଡେରିରେ ଭାବିବା କେବଳ ଆପଣଙ୍କର ସମୟ ନୁହେଁ, ବରଂ ପଇସା ମଧ୍ୟ ନଷ୍ଟ କରିଥାଏ। ଅନ୍ୟ ଲୋକମାନେ ସେହି ସୁଯୋଗର ଫାଇଦା ଉଠାଇ ଆଗକୁ ବଢିଥାନ୍ତି ଏବଂ ଆପଣ ବସି କେବଳ ଭାବୁଥାନ୍ତି ଯେ କଣ କରାଯିବ। କେବଳ ଚାକିରି ପାଇଁ ନୁହେଁ, ଜୀବନରେ ଦ୍ରୁତ ଗତିରେ ଆଗକୁ ବଢିବା ପାଇଁ ନିଷ୍ପତ୍ତି ନିଅନ୍ତୁ। ସଠିକ ନିଷ୍ପତ୍ତି ନେବାର ଶକ୍ତି ହିଁ ଆପଣଙ୍କୁ ନେକ୍ସଟ ଲେଭେଲକୁ ନେଇଯିବ। ଦର୍ଶକ ବନ୍ଧୁ, ଏହା ଥିଲା ସେହି 8ଟି ନିୟମ ଯାହା କୋଟିପତି ହେବାର ଯାତ୍ରାରେ ଆପଣଙ୍କ ସହିତ ସବୁବେଳେ ରହିବ। ଯଦି ଏହି ନିୟମ ଗୁଡ଼ିକୁ ସଠିକ ଭାବେ ବୁଝି ନିଜ ଜୀବନରେ ଆପଣେଇବେ, ତେବେ ନିଜେ ଦେଖିବେ ଯେ ଆପଣଙ୍କ ଜୀବନରେ କେତେ ବଡ଼ ପରିବର୍ତ୍ତନ ଆସୁଛି। ଯଦି ଆପଣଙ୍କୁ ଏହି ଭିଡିଓ ଏବଂ 8ଟି ନିୟମ ପସନ୍ଦ ଆସିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏହି ଭିଡିଓକୁ ନିଜ ସାଙ୍ଗସାଥି ମାନଙ୍କ ସହ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ, ଯେମିତି ଆଗକୁ ଆସୁଥିବା ଏମିତି ଦମଦାର କଣ୍ଟେଣ୍ଟ ଆପଣ ମିସ୍ ନ କରନ୍ତୁ। ଆପଣଙ୍କ ଯାତ୍ରା ଆରମ୍ଭ ହୋଇସାରିଛି କୋଟିପତି ହେବା ଆଡ଼କୁ। ଆଗାମୀ ରାସ୍ତାରେ ଆମେ ଆପଣଙ୍କ ସହିତ ଅଛୁ, ତେଣୁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।